ଗ୍ୟାସ୍ ସମସ୍ୟା ପାଇଁ ମହୌଷଧି ଗୁଜୁରାତି। ଶୋଇବା ପୂର୍ବରୁ ଖାଆନ୍ତୁ ଦୁଇଟି ଗୁଜୁରାତି, ମିଳିବ ଆଶ୍ଚର୍ଯ୍ୟଜନକ ଫାଇଦା। ରୋଷେଇ ଘରେ ଗୁଜୁରାତି ବା ଇଲାଇଚି ଏକ ସାଧାରଣ ମସଲା ଭାବରେ ବ୍ୟବହୃତ ହୁଏ। ଚାର ସ୍ୱାଦ ବଢ଼ାଇବା ହେଉ କିମ୍ବା କ୍ଷୀରିର ବାସ୍ନା, ଗୁଜୁରାତି ବିନା ସବୁ ଅଧୁରା। କିନ୍ତୁ ଆପଣ ଜାଣନ୍ତି କି, ଏହି ଛୋଟ ମସଲାଟି କେବଳ ସ୍ୱାଦ ପାଇଁ ନୁହେଁ, ବରଂ ଆମ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସଦୃଶ? ତେବେ ଆସନ୍ତୁ ଜାଣିବା, ନ୍ୟୁଟ୍ରିସିଅନିଷ୍ଟ ବା ପୋଷକ ବିଶେଷଜ୍ଞଙ୍କ ମତରେ ଏହାର ଫାଇଦା କ'ଣ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଗୁଜୁରାତିର ପ୍ରକୃତି ସାଧାରଣତଃ ଗରମ ଅଟେ। ତେଣୁ ଏହା ଶରୀରରେ ଉଷ୍ମତା ବଜାୟ ରଖିବାରେ ସାହାଯ୍ୟ କରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପେଟ ପାଇଁ ଏହା କ୍ଷତିକାରକ, ବରଂ ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ପେଟକୁ ଆରାମ ଦେଇଥାଏ। ଆଜିକାଲି ଅନେକ ଲୋକ ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ। ରାତିରେ ଶୋଇବା ପୂର୍ବରୁ ଦୁଇଟି ଗୁଜୁରାତିକୁ ଭଲ ଭାବରେ ଚୋବାଇ ଉଷୁମ ପାଣି ପିଇଲେ ଏହି ସମସ୍ତ ପେଟଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ ରାତିରେ ଠିକ୍ ଭାବରେ ନିଦ ହେଉନାହିଁ କିମ୍ବା ଅନିଦ୍ରା ସମସ୍ୟା ରହିଛି, ତେବେ ଗୁଜୁରାତି ଆପଣଙ୍କ ପାଇଁ ଲାଭଦାୟକ। ଏଥିରେ ଥିବା ଆଣ୍ଟି ଡିପ୍ରେସାଣ୍ଟ ଗୁଣ ମାନସିକ ଚାପ କମାଇ ମନକୁ ଶାନ୍ତ କରେ, ଫଳରେ ଗାଢ଼ ନିଦ ହୋଇଥାଏ। ରାତିରେ ଗୁଜୁରାତି ଖାଇବା ଦ୍ୱାରା ଶରୀରର ମେଟାବଲିଜିମ୍ ବୃଦ୍ଧି ପାଏ। ଏହା ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ ତରଳାଇବାରେ ସାହାଯ୍ୟ କରେ, ଯାହା ଓଜନ କମାଇବାରେ ସହାୟକ ହୋଇଥାଏ। ଗୁଜୁରାତି ଏକ ପ୍ରାକୃତିକ ମାଉଥ୍ ଫ୍ରେଶନର। ରାତିରେ ଏହାକୁ ଖାଇଲେ ପାଟିରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ନଷ୍ଟ ହୁଅନ୍ତି ଏବଂ ପାଟିରୁ ଦୁର୍ଗନ୍ଧ ଦୂର ହୁଏ। ଏହା ଦାନ୍ତ ଓ ମାଢ଼ିକୁ ମଧ୍ୟ ସୁସ୍ଥ ରଖେ। ଏଥିରେ ଥିବା ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ହୃଦରୋଗ ଆଶଙ୍କାକୁ ମଧ୍ୟ କମାଇଥାଏ। ରାତିରେ ଖାଇବା ପରେ ଏବଂ ଶୋଇବାର 30 ମିନିଟ୍ ପୂର୍ବରୁ ଦୁଇଟି ଗୁଜୁରାତି ନିଅନ୍ତୁ। ଏହାକୁ ଭଲ ଭାବରେ ଚୋବାଇ ଖାଆନ୍ତୁ ଏବଂ ଏହାପରେ ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ନିୟମିତ ଏପରି କଲେ ଅଳ୍ପ ଦିନ ମଧ୍ୟରେ ଆପଣ ଶରୀରରେ ପରିବର୍ତ୍ତନ ଅନୁଭବ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।